ପୂଜାରେ ଯେମିତି ଏମିତି ଭୁଲ କରିବାକୁ ଆଉ କେହି ସାହସ ବି କରିବେ। ସାରି ବି ମୋ ଫୁଲ ପରି ଆଉ ଗୋଟେ ଝିଅ ଥିଲା। ସାରି ପରି ଆଉ କୋଉ ଝିଅର ଅବସ୍ଥା ଏମିତି ନ ହଉ। ଚୁପ୍ ରହିଲେ କାହିଁକି ମା? ରାଜ ଶୁଣନ୍ତୁ, ଏଇଟାକୁ ଫାଶୀ ଖୁଣ୍ଟରେ ଚଢ଼େଇ ତୁ ମାଲା ଡାଡେ ତୁ ପୁରୁଷ ନା ଅଣ ପୁରୁଷରେ ବାଡ଼ିକିଆ। ଝିଅଟାର ଏମିତି ଅବସ୍ଥା କରିବା ପୂର୍ବରୁ ତୋ ଉପରେ ରାଧା ଚଡ଼କ ପଡ଼ିଗଲାନି। ତୁ ମରିଗଲୁନି କୁଆଙ୍ଗାର। ରୁଟିଏ ଭାବିଲୁନି ଯେ ଘରେ ତୋର ସାରି ପରି ଆଉ ଗୋଟେ ଭଉଣୀ ଅଛି ବୋଲି। ଏଭଳି ଅମଣିଷ କୋଉ ମାର ପୁଅ ହେଇପାରେ ନା, କୋଉ ଭଉଣୀର ଭାଇ ହେଇପାରେ ନା, କୋଉ ଭଉଣୀର ଭାଇ ହେଇପାରେ ନା। ମା ଶାନ୍ତାଣୀ, ମତେ ଫାଶୀ ଦେବା ଦରକାର ନାହିଁ। ମା ଶାନ୍ତାଣୀ, ମତେ ଖାଲି ଗୋଟେ ରସି ଆଣି ଦେଇ ଦିଅନ୍ତୁ। ମୁଁ ନିଜ ବେକରେ ରସି ଲଗେଇ ନିଜେ ମରିଯିବି। ମତେ ଫାଶୀ ଦେଇ କୋଉ ଚଣ୍ଡାଳ କାହିଁକି ପାପ କରିବ? ମୁଁ ନିଜେ ମରିଯିବି ଶାନ୍ତାଣୀ, ନିଜେ ମରିଯିବି। ରାୟଟା ଶୁଣି ଦିଅନ୍ତୁ ମ୍ୟାଡାମ। ଚାରି ଜଣ ଲୋକ ଭୋଳା କାନ୍ଥରେ ଛୁଳି କାଠ ପକେଇ ଗାଁ ଦାଣ୍ଡରେ ଘୋଷାରି ଘୋଷାରି ଦଣ୍ଡ ଶୂଳି ପର୍ଯ୍ୟନ୍ତ ନେବେ। ଆଉ ସେ ଦଣ୍ଡ ଶୂଳିରେ ବାନ୍ଧି ଦେଇ ତାକୁ ସେ ପର୍ଯ୍ୟନ୍ତ ପିଟି ଚାଲିବେ ଯେ ପର୍ଯ୍ୟନ୍ତ ଭୋଳାର ଆଣ୍ଠୁ ଦିଟା ଭାଙ୍ଗି ନ ଯାଇଛି। ଚାରି ଜଣ ଆସ, ଛୁରୀ କାଠ ନେଇକି ଆସ। ଯା କାଠରେ ପକେଇକି ସେଟାକୁ ନେଇକି ଚାଲ। ବୋଉ, ମୁଁ ସାରିକୁ ମାରିଦେଲ ବୋଉ, ମୁଁ ସାରିକୁ ମାରିନି। ଚୈତା ଦାଦି, ଚୈତା ଦାଦି, ମତେ ବିଶ୍ୱାସ କର ଚୈତା ଦାଦି, ମୁଁ ସାରିର କିଛି ବି କ୍ଷତି କରିନି। ଏ ପାର ତୁ ବି ମୁହଁ ଫେରେଇ ନଉଛୁ। ଫୁଲ ଫୁଲ, ମତେ ତୁ ବିଶ୍ୱାସ କର ଫୁଲ, ମୁଁ ସାରିକୁ ମାରିନି। ଏ ବୋଉ, ଆଲୋ ତୁ ପରା ମତେ ଜନ୍ମ ଦେଇଛୁ, ପାଳି ପୋଷି ମତେ ଏଡେ ବଡଟେ କରିଛୁ। ତ ହାତ ତିଆରି କଣ୍ଡେଇ କଣ ଏତେ ବଡ ନୃଶଂସ ହେଇପାରିବ? ଆଲୋ ତ ହାତ ତିଆରି କଣ୍ଡେଇ କଣ ଏତେ ବଡ ପାପ କରିପାରିବ? ଆରେ ତମମାନେ ଚୁପ ହେଇ ଠିଆ ହେଇଛ କାହିଁକି? କିଛି ତ କୁହ। बेले बेले जीवन भी बदलाए मोड़ अगुणार अगणार पशि जाए झड़। बेले बेले जीवन भी बदलाए मोड़ अगुणार अगणार पशि जाए झड़। अजब दुनिया अजब दुनिया बाजार लुहर चले बेपार। अजब दुनिया बाजार लुहर चले बेपार। तई बजा लगाए निया बुझी हुए नी।
କାନ୍ଦୁଛି ଲୁହ ସରୁନି ଭାଗ୍ୟ ମାରୁଛି ଦେହ ମରୁନି ଆଖି କାନ୍ଦୁଛି ଲୁହ ସରୁନି ଭାଗ୍ୟ ମାରୁଛି ଦେହ ମରୁନି ভরসার বালি ঘর দরিয়া ভাঙে পাদ করুছি রে জহ্ন আকাশ সঙ্গে রাজ রাস্তা কড়ে কড়ে চালুছি মেঘা মা মাটি ছাতি সারা বৈশাখী দাদা হিসাব মাগে ও হিসাব মাগে নিশ্বাস ভাঙ্গুছি যেবে বিশ্বাস হিসাব মাগে নিশ্বাস ভাঙ্গুছি যেবে বিশ্বাস আখিয়ে লুহ ছাতিয়ে কহ সহি হুয়েনি মাউসী আখি কান্দুছি আলো সবটাକୁ ଆଉ କାହିଁକି ମାରୁଥିଲ ମାଉସୀ ସରୁନି ଆଲୋ ସବୁଟାକ ତ ମାଡ଼ର ଜବାବ ଦବ পৃথিবী শাসন করিবি এটাকু পিলাবেলে এটাকু শাসন করি নথিলি বলি এটা যেতে তଳକୁ କତି নাই পৃথিবী মুতা ଆଲୋ ତ ମୁଟା କଣ ଖରାପ ହେଇଗଲାଣି ମାରୁଛି ଆମ ବଳାଟା ଆଉ ନାହିଁ ଲୋ ମାଉସୀ ଆମ ବଳାଟା ଆମକୁ ଛାଡ଼ି ଚାଲିଗଲା ମରିଗଲା ଆମ